ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳ ସକାଳ ଆମେ ବାହାରିଲୁ ଷ୍ଟେସନ୍। ଷ୍ଟେସନ୍ କ'ଣ ପାଇଁ ଯାଉଛୁ, ସେଇଟା ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଫାଇନାଲି ଆସି ଷ୍ଟେସନରେ ପହଞ୍ଚିଗଲୁ। ମୋ ଆଗରୁ ମୋ ବଡ଼ ଭଉଣୀ, ମୋ ସାନ ଭଉଣୀ, ମୋ ଯା, ଦେଢ଼ଶୁର ଆଉ ସମସ୍ତେ ଆସି ପହଞ୍ଚି ଆଉ ଏଠି କିଛି ଫଟୋ ବି ସୁଟ୍ କରିଥିଲୁ। ଆରେ, ଇଏ ଦୌଡ଼ୁଛନ୍ତି କ'ଣ ପାଇଁ? ଓହୋ, ବୁଝିଲି, ଟ୍ରେନ୍ ଆସିଲା ରେ। ଆମେ ଏବେ ଟ୍ରେନ୍ରେ ଚଢ଼ିକି ଆମେ ଯାଉଛୁ। ଆଉ ମୋ ଭଉଣୀ ତ ପଶିଯାଇଛି ପୁରା ମୋବାଇଲ ଭିତରେ। ମୋ ନନା ପାଖକୁ, ମାନେ ମୋ ଭେଣେଇ ପାଖକୁ ଗଲି ମୁଁ, କିଛି କୁହ ରହବେ, ଗୋଡ଼ ରଖିବାକୁ ଜାଗା ନେଇ, କହିବି କ'ଣ? କାହିଁକିନା ଟ୍ରେନ୍ରେ ବହୁତ ଭିଡ଼। ମାନେ ଭିଡ଼ ଦେଖିକି ଜାଣିପାରୁଥିବେ, ବହୁତ ଭିଡ଼ ଅଛି। ଆଉ ମାନେ ଆମେ ବସିବା ପାଇଁ ବି ସିଟ୍ ପାଉନୁ, ସବୁ ଛିଡ଼ା ହେଇଛୁ। ଆଉ ଆମର ଏଠି ବସିଛନ୍ତି ବି, କିଛି ତଳେ ବସିଛନ୍ତି, ଆଉ ସିଟ୍ ସେଠି ମିଳୁନାହିଁ। ଆଉ ଏଇ ପିଲାଟା ଆମର ଟ୍ରେନ୍ରେ ବହୁତ ଏଣ୍ଟରଟେନମେଣ୍ଟ କରିକି କରିକି ଆମକୁ ନେଉଛି, କାହିଁକିନା ବିନା ସଙ୍ଗରେ ରିଲ୍ସ ବନେଇବାରେ ଲାଗିଛି। ଆଉ ତାକୁ ଦେଖିକି ମାନେ ଯାହା ହଉ ଟାଇମ୍ ପାସ୍, ମାନେ ମନେ ମନେ ନାଚିବାରେ ଲାଗିଛି। କେଉଁ କେଉଁ ସଙ୍ଗରେ ସେ ରିଲ୍ସ ବନାଉଛି, ମୁଁ ତ ଜାଣିପାରୁଛି। ଆପଣମାନେ ଜାଣିପାରୁଛନ୍ତି ଯଦି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଆ ରିଲ୍ସ ଭିତରେ 12 ମାସି ଫୁଲର ଗୋଟେ ସଙ୍ଗ ଅଛି ଆଉ ହୁକୁ ହୁକୁ ଅଛି। ଏଇଟା ମୁଁ ଦେଖିବାରେ ମୁଁ ବୁଝିପାରୁଛି, ଆଉ ଯଦି କିଛି ବୁଝିପାରୁଥିବେ କହିବେ। ବହୁତ ସାରା ଜାଗାରେ ଟ୍ରେନ୍ ରହି ରହି ଆସୁଛି। ଫାଇନାଲ୍ ଏଠି ରହିଲା, ଓହ୍ଲେଇବୁ ଆମେ। ଆଉ ତାପରେ ପୁଅ କହିଲା କି ପାଣି ପିଇବୁ, ତାକୁ ଆମେ ବି ଏଠି ଓହ୍ଲେଇଲୁ। ଆଉ ତାପରେ ଆସି ଏଠି ପହଞ୍ଚି ଯାଇଛି ହରିଚନ୍ଦନ। ସାରା ବିକ୍ରି ହେଉଥିଲା ଆମର ଜାମୁ କୋଳି। ଆଉ ସମସ୍ତେ ଏଠି ଜାମୁ କୋଳି କିଣିକି ଖାଇଲୁ, ଆଉ ବହୁତ ମିଠା, ବଡ଼ ବଡ଼ କୋଳି ବି। ମୋ ପୁଅ କହୁଛି, ସମସ୍ତେ ଖାଉଛ, ମୋତେ ଦେଉନା ତ। ସିଏ ବି ଖାଉଛି। ଆଉ ସମସ୍ତେ କୋଳି, ସମସ୍ତଙ୍କ ହାତରେ କୋଳି। ମୁଁ ବି ଖାଉଛି, ହେଲେ କ୍ୟାମେରା ପଛରେ। ତ ଯେଉଁଠି ଯିବା କଥା ଏତେବେଳେ ଯାଏଁ ବି ପହଞ୍ଚିନୁ ସେଠି। ଆହୁରି ବହୁତ ବାଟ ଏଇନା ଚାଲି ଯିବାକୁ ପଡ଼ିବ, କାହିଁକିନା ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ସେଠି ବସ୍ ଧରି ଯୁଆଡ଼େ ଯିବା କଥା ଯିବୁ ଆମେ ନାଇଁ। ତାପରେ ଆସି ଅଧା ବାଟରେ ପାଣି ବୋଟଲ ପୁରେଇ ନେଇଥିଲୁ, କାହିଁକିନା ଖରା ଯେଉଁ ରେଟ୍ରେ ହେଉଛି, ପାଣି ପିଇ ପିଇ ଦିନ ଯାଉଛି। ଆମେ ଏଠି ଗାଡ଼ି ଅପେକ୍ଷାରେ ଅଛୁ, ଆଉ ହଜବେଣ୍ଡ ଯାଇଛନ୍ତି ଗାଡ଼ି ବୁଝିବା ପାଇଁ। ଆଉ ଫାଇନାଲ୍ କାର୍ ଠିକ୍ କଲେ। ଆଉ ଏଠୁ କିଛି ଫଳମୂଳ ବି କିଣିକି ନେଇଥିଲୁ, ଆଉ ଗାଡ଼ିରେ ବସିକି ଖାଇ ଖାଇ ଗଲୁ, କାହିଁକିନା ଆସି ଟାଇମ୍ 12ଟା ପାଖାପାଖି ହେଇଗଲାଣି। ସକାଳୁ ଛୁଆ ବି କିଛି ଖାଇନାହାନ୍ତି। ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମର ମାଆଙ୍କ ପାଖରେ, ଘଟଗାଁ ତାରିଣୀ। ଜୋରସେ ଖରା। ତାପରେ ଆସିକି ଏଠି ଟିକେ ଧୁଆ ଧୁଇ ହେଇକି ତାପରେ ଟିକେ ରେଷ୍ଟ ନେଲୁ, ବସିଲୁ। ତାପରେ ଚାଲୁ ଆମେ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କ ପାଇଁ ଯାହା ଦରକାର, ଦୋକାନ ଭାଇ ଆମର ସବୁ ରେଡ଼ି କରିଦେଇଛନ୍ତି। ଆମର ଯେମିତି ଦୀପ, ଧୂପ ଆଉ ନଡ଼ିଆ, କଦଳୀ, ଯାହା ସବୁ ଦରକାର ସେ ସବୁ ରେଡ଼ି କରିଛନ୍ତି। ତ ଆମେ ଏବେ ବାହାରିଲୁ। ଆଉ ଗୋଡ଼ ବହୁତ ସେ ତାତି ଯାଉଛି, କାହିଁକିନା ଖରା ଜୋର ହେଉଛି। ତାପରେ ଆମେ ଚାଲୁ ମାଆଙ୍କ ପାଖକୁ। ଆସିକି ଏଠି ମୁଁ ଦିଦି କହିଲା କି ମୋର ଗୋଟେ ଫଟୋ ସୁଟ୍ କର। ତାର ଏଠି ଫଟୋ କିଛି ସୁଟ୍ କରିଥିଲି। ଫଟୋ ସୁଟ୍ କରିବାର କାରଣ କ'ଣ କି, କାହିଁକିନା ଆମର ଏଠି ଆମର ପହଡ଼ ପଡ଼ି ସାରିଲାଣି ମାଆଙ୍କ ପାଖରେ। ଆଉ ଆମେ ଏଠି ଅପେକ୍ଷା କଲୁ, ଏଠି ଟିକେ ଥଣ୍ଡାରେ ଟିକେ ବସିକି ଟିକେ ବିଶ୍ରାମ କଲୁ। ଆଉ ପହଡ଼ ଖୋଲା ହେବା ଯାଏଁ ଆମେ ସବୁ ଏଠି ବସିଛୁ। ସବୁ ପିଲାମାନେ ଆମେ ସବୁ ବସିଛୁ ଏଠି। ମୋ ହଜବେଣ୍ଡ ବସିଛନ୍ତି ବି ଏଠି, ମୋ ନନା ଏଠି, ମୋ ପୁଅ। ଆଉ ଏଠି ମାଆଙ୍କ ନାଁରେ ଗୋଟେ ରିଲ୍ସ ବି ବନେଇଲି, ସିଏ ବି ପୁଣି ମହାଦେବଙ୍କ ମନ୍ଦିରରେ। ତାପରେ ପହଡ଼ ଖୋଲା ହେଲା, ଆଉ ମହାଦେବଙ୍କ ଦର୍ଶନ ସାରିକି ଆମେ ବାହାରିଲୁ ମାଆଙ୍କ ଦର୍ଶନ ପାଇଁ। ପହଡ଼ ଖୋଲା ହେଇଗଲାଣି, ତ ଡାଲା ଧରିକି ଚାଲିଲି। ଆଉ ଏଠି ଭିଡ଼ ତ କେମିତି ଦେଖିପାରୁଥିବେ ଭଲସେ, ଆଉ ବହୁତ ଭିଡ଼। ତାଠୁ ଭିଡ଼ ଏଠି ଅଧିକା ଭୋଗ ଲାଇନରେ। ଆଉ କେତେ ଲମ୍ବା ଲାଇନ୍ ଲାଗୁଛି ଦେଖିପାରୁଥିବେ। ତ ମୁଁ ବି ଆସି ଲାଇନରେ ଠିଆ ହେଇଯାଇଥିଲି। ମୋବାଇଲ ଭିତରୁ ଆଲାଉ ନଥିଲା, ନହେଲେ ବହୁତ ମା ବହୁତ ସୁନ୍ଦର ଦେଖାଯାଉଥିଲେ, ମୁଁ ଫଟୋ ଭିଡ଼ିଓ କରିକି ଆଣିଥାନ୍ତି। ଭାଗ୍ୟ ଖରାପ, ହେଇପାରିଲାନି। ଆଉ ମାଆଙ୍କ ଦର୍ଶନ ଭଲରେ ଭଲରେ ସାରିକି ଆମେ ଘରକୁ ଯିବା ପାଇଁ ବସଷ୍ଟାଣ୍ଡ ପଳେଇ ଆସିଲୁ। ସମସ୍ତଙ୍କୁ ମା ଭଲରେ ରଖିଥାନ୍ତୁ। ଜୟ ମା ତାରିଣୀ।